ମୋ ସ୍ତ୍ରୀ ମୋତେ ପଚାରିଲା ତୁମେ ଆଜି ବିରି ବିକିଲ ନା? ହଁ ମୁଁ ବିରି ବିକିଲି କେତେ ଟଙ୍କା? ମୁଁ ଏ 5,000 ଟଙ୍କାରେ ବିକିଛି। ଦେଲ ମୁଁ ନେଇକି ଯିବି ବାପ ଘର ବୁଲିକି ଆସିବି। ମୁଁ ମୋ ବୋଉର ମେଡ଼ିସିନ ଆଉ ରିଚାର୍ଜ ମୋବାଇଲରେ ରିଚାର୍ଜ କରିବି, ଆଉ ତାପରେ ଦୋକାନ ବାକି ଅଛି, ଆଉ ସାନ ଭାଇର କଲେଜ ଫି ଦେବି, ଆଉ ତୁମକୁ କେମିତି ଦେବି? କ'ଣ କହିଲ? ସାନ ଭାଇକି ଦେବ, ବୋଉକୁ ମେଡ଼ିସିନ ଦେବ, ଆଉ ମୁଁ ଘରକୁ ଯିବିନି? ମୋ ବୋଉ ବାପା ଅଛନ୍ତି, ମୁଁ ଯାଇ ଫେରେ ବୁଲିକି ଆସିବି ନା ନାହିଁ? ମୁଁ ନା ତୁମେ କ'ଣ ଦୋକାନ ବାକି କ'ଣ ସମ୍ଭାଳିବ? ଦୋକାନ ବାକି କହିଦେବ ଆର ମାସ ବେଳକୁ। ମୁଁ ଆଉ ବୋଉର ମେଡ଼ିସିନ ଅଳ୍ପ ଯାଉନା, ତୁମେ ବାକି କରି ନେଇଯାଇଥିବ। ମୁଁ କ'ଣ ସବୁ ବାକି ଦେବ? ବାକି କରିକି ନେଇଯାଇଥିବ, ଆର ମାସକୁ ଦେଇଦେଲେ ହେବନି? ମୁଁ ସାନ ଭାଇର କ'ଣ କଲେଜ ଫି ନହେଲେ ଲାଷ୍ଟ ପରୀକ୍ଷା ସରିଲା ବେଳକୁ ଦେଇଦେବ ନା। ଆଉ ରିଚାର୍ଜ ଯାଉନା, ସେ ବାକି କରିକି ପକାଇ ଦେଇଥିବ। ଆଉ ମୁଁ ଯାଉଛି ମୋ ବୋଉ ବାପା ମୁଁ ଦେଖିକି ଆସେ ନା, ଆଉ 8-15 ଦିନ ରହିକି ଆଉ ମୁଁ କ'ଣ କରିବି? ଆଉ ବାଧ୍ୟ ହେଇକି ଦେଲି, ଆଉ ନେଇକି ଗଲା ଆଉ।